ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୋପନ ଭିଲେଜ୍ ବ୍ଲକର ଆଉ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଖରା ଜୋରେ ଯାଇଥିବାରୁ ବିଲରେ କିଛି କାମ ହେଲା। ସେଥିପାଇଁ ଆମେ ମନ୍ଦିର ଯାଉଥିବା ସମୟରେ ଦେଖିଲୁ ସାଧନ ମଟର ପକାଇକି ତାଙ୍କ ବିଲରେ ପାଣି ମଡ଼ୁଛି। ଆଉ ସେ ଖାଲଟା ପାଣି ଶୁଖିଗଲାଣି। ଆମେ ତା କାଳରେ ମାଛ ଧରିବା ପାଇଁ ପ୍ଲାନ୍ କଲୁ। କାଳିଆରେ ମୋର ଡେରି ନ କରି ଜାଲଟା ଧରି ଡେଇଁ ପଡ଼ିଲୁ ପାଣି ଭିତରକୁ ମାଛ ଧରିବା ପାଇଁ। ସେଗୁଡ଼ା ଗୁଡ଼ା ଜାଲ ପକାଇ କରିଥାନ୍ତି। ଆମକୁ ପୁରା ଖୁସି ଲାଗୁଥାଏ ମାଛ ଧରିବା ପାଇଁ। ଏଠି ଯେଉଁ ଛିଡ଼ା ଆମକୁ ପୁରା ଦେଖୁଛନ୍ତି, ପୁରା ଦର୍ଶନ କରୁଛନ୍ତି ଆମେ କେମିତି ମାଛ ଧରୁଛୁ। ଆଉ ସାଧନ ବାପ ବି ବସି ଯାଇଥିଲେ। ମାଛ ଧରିବା ପୁରା ମଜା ଲାଗୁଥାଏ। ଆଉ ଆମେ ପାଖାପାଖି ମାଛ 7-8 କିଲୋ ଧରି ସାରିଲୁଣି ସେତେବେଳକୁ। ଆଉ ବେଗ ଭିତରେ ମାଛ ଥିବାରୁ ଆପଣମାନଙ୍କୁ ଠିକ୍ସେ ଦେଖି ହେବନି। ଦେଖନ୍ତୁ କେମିତି କଥାବାର୍ତ୍ତା କେଉଁ ଶେଉଳ, ବଡ଼ ବଡ଼ ଶେଉଳ ଆମେ ଧରିଥିଲୁ। ବହୁତ ମଜା ଲାଗୁଥିଲା ଧରିବା ପାଇଁ। ମାଛ ଧରି ସାରିଲା ପରେ ଘରକୁ ଫେରିବା ପାଇଁ ବାହାରିଥିଲୁ, କିନ୍ତୁ କାଳିଆର ମନ ନଥିଲା ଘରକୁ ଆସିବା ପାଇଁ। ତା'ର ଆହୁରି ମାଛ ଧରିବା। ଚାଲ ପଳେଇବା, ବହୁତ ମାଛ ହେଇଗଲା, ଚାଲ ପଳେଇବା। ନାଇଁ ଆଉ ସେ କହୁଛି ଆଉ ମାଛ। ଆମେ ମାଛ ଧରି ଠିକ୍ ଘରକୁ ଫେରିଲା ଟାଇମ୍କୁ ମାନସ ଆସି ପହଞ୍ଚିଗଲା। ମାନସ ବି କହିଲା ମୁଁ ମାଛ ଧରିବି। ସେ ତଳେ ବି ଡେରି ନ କରି ପାଣିକୁ ଡେଇଁ ପଡ଼ିଲା ମାଛ ଧରିବା ପାଇଁ। ଧରୁଥିବା ସମୟ ସେ ବି ଗୋଟେ ଶେଉଳ ଧରିଲା। ଶେଉଳ ଧରି ପୁରା ନାଚି ମନ ଖୁସିରେ ଘରକୁ ଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।